ସେ ପାଠ ମୁଁ କଲି ଯେ ସେ ଡାଇଲଗ ମନେ ପଡିବ ସ୍ୱର୍ଗତ ଅନନ୍ତ ଓଝା ଲେଖିଥିଲେ ଏଜେନ୍ତା ସବୁ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି କାଶ୍ୟପ। ସେ ଗୋଟେ ସାଡିଷ୍ଟ ଚରିତ୍ର ଥିଲା ଆଜ୍ଞା, ଗୋଟେ ଯୌନ ବିକାରଗ୍ରସ୍ତ ରୋଗୀର ଚରିତ୍ର କରୁଥିଲି। ମୁଁ ସେ ଚରିତ୍ର କରିଛି ତାର ସଂଳାପ ଏମିତି ଥିଲା। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନ ନଥାଏ, ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର, ତାପରେ ତାକୁ ଟିକ୍ ଟିକ୍ କରି ରିସେପସନ କରି ଦେଖ ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି। ଆମର ତ ଫାର୍ଷ୍ଟ କ୍ଲାସ୍ ଟାଇମ୍ କହୁଛନ୍ତି ଥିଲା ଗୋଟେ ଯୁଗର କଂସ ଲିଟିଲ ମାଷ୍ଟର ବିନୋଦ ରାଉତ ଡିରେକ୍ସନ ଦେଇଥିଲେ, କୃଷ୍ଣମୋହନ ମହାନ୍ତି ଲେଖିଥିଲେ। ସେ କଂସ ଚରିତ୍ର ମୁଁ କରୁଥିଲି, ଏ ଯୁଗର କଂସ। ଏଇଟା ପୌରାଣିକ ଥଟ୍ ରାଇଟ୍। ତାପର ଯୁଗର କଂସର ପ୍ରେତାତ୍ମା ସେ କଂସ ମହାରାଜ ଓ କଂସ ଭଟ୍ଟର କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ବିଷ୍ଣୁ ତୁମ୍ଭ ଭୟାର ହବ ଅବସାନ ନିଜ ହସ୍ତେ ବଦିବ ଶତ୍ରୁକୁ ନିଷ୍କଣ୍ଟକ କରିବିବ ମଧୁର